ଆମେ ଦଉଛୁ ବୋଲି ତେଣୁକରି ଆମେ ପ୍ରଚାର ପ୍ରସାର କରୁନଥିଲୁ ମୋଦି ଦଉଥିଲେ ସବୁ ଏବେ ବି ଦଉଛନ୍ତି କିନ୍ତୁ ଆମେମାନେ ଭୋଟ କାହାକୁ ଦଉଥିଲେ ନବୀନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମୋ କୁଡିଆ କହୁଥିଲେ କିନ୍ତୁ ବର୍ତ୍ତମାନ କଣ ଯୋଉ ଲୋକ ପାଇବା କଥା ସେ ପାଉନଥିଲା ବହୁତ ଜାଗାରେ ଆମେ ଦେଖିକି ଆସୁଛୁ ଘରେ ଘରେ ବୁଲିକି ଆସୁଛୁ ଯୋଉମାନଙ୍କ ପ୍ରକୃତରେ ଘର ମଧ୍ୟ ମିଳିନାହିଁ ଆଉ ତା ଛଡ଼ା ଯେମିତି ମାନେ ଯାହାର ଘର ଅଛି ତାଙ୍କ ଅଭିଯୋଗ ଯାହାର ଘର ଅଛି ସେୟାଙ୍କୁ ମିଳିଛି କିନ୍ତୁ ଆମକୁ ମିଳୁନି ଆବାସ ଯୋଜନାରେ ଯେମିତି ଆମ ରାଜ୍ୟ ସରକାର ମିଛରେ ଯେମିତି ମୋ କୁଡ଼ିଆ ବିଜୁ ପକ୍କା ଘରେ ଷ୍ଟିକର ମାରୁଥିଲେ ବର୍ତ୍ତମାନ ତ ଷ୍ଟିକର ମାରିବା ସମୟ ଉଠିଗଲାଣି ସମୟ ତେ ସଚେତନ ହୋଇଗଲେଣି କିଏ ଦେଉଛନ୍ତି ଆଉ ତା ଛଡ଼ା ଯେମିତି ଆମ ଚାଉଳ ଦେଉଥିଲେ ଫ୍ରିରେ ଏବେ ବି ଦେଉଛନ୍ତି যে রাজ্য সরকার কোথা চাউল মুখানা মুখে গেলে কিছু দেয় সচেতন করা জন পাখে আমার নশ পূর্তি অবসরের যে যোজনা আছে যা সুবিধা সাধারণ লোক পাখে পচাইছেন তার প্রচার প্রসার করে জনসম্পর্ক যাত্রা করুছু সবু সাধারণ লোকবি জাঁসারে কি দেি যেটা মাট বারণ হয়ে যাও লা দেখা যাচ্ছে আগামী समयले तामा समेत सचेतन गरि तार रेजल्ट बाह्रको जिसारे कन्जि तो जाँच आमे प्रत्येक घर पहुँच जे प्रत्येक लोक प्रत्येक जनसाधारण ये नर्ष र जो योजना जो, जो, जो सुविधा दिन्छ प्रचार प्रसार गरि पहचबु ତାଙ୍କୁ ସଚେତନ କରାଇବୁ ଯେ ରାଜ୍ୟ ସରକାର କିଛି ଦେଉନାହାନ୍ତି ଯାହା ଦେଉଛନ୍ତି ଆମର କେନ୍ଦ୍ର ସରକାର ଦେଉଛନ୍ତି ବିଜେପି ସରକାର ଦେଉଛନ୍ତି ମାନନୀୟ ପ୍ରଧାନମନ୍ତ୍ରୀ ହିଁ ଦେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନଅ ବର୍ଷ ପୂର୍ତ୍ତି ଉପଲକ୍ଷେ ଜନସମ୍ପର୍କ ପଦଯାତ୍ରା ଆମେ କଟକ ସଦରରେ କରୁଛୁ ଯେଉଁଟାକି ସାରା ରାଜ୍ୟରେ ଚାଲିଛି ଆଉ ଆମେ ସାଧାରଣ ଜନତାଙ୍କୁ ପ୍ରଧାନମନ୍ତ୍ରୀ ମୋଦି ନଅ ବର୍ଷ ଭିତରେ କ'ଣ କରିଛନ୍ତି ସେ ଗରିବ କଲ୍ୟାଣ ଯୋଜନାଠୁ ଆରମ୍ଭ କରି ବନ୍ଦେ ଭାରତ ଏକ୍ସପ୍ରେସ୍ ପର୍ଯ୍ୟନ୍ତ ଯେତେ କାର୍ଯ୍ୟକ୍ରମ ହୋଇଛି ସାଧାରଣ ଜନତାଙ୍କ ପାଇଁ ଏ ଯେଉଁ ଆମର କରପତ୍ର ଅଛି ତା ଦେହରେ ସବୁ ସୂଚନା ଦିଆହେଇଛି ସେ କଥାକୁ ଲୋକଙ୍କୁ ଆମେ ଜଣାଉଛୁ ଏବଂ ଲୋକେ ତାକୁ ଖୁବ୍ ଆଗ୍ରହ ସହିତ ପଢ଼ୁଛନ୍ତି ଏବଂ ରାଜ୍ୟ ସରକାର ଯେଉଁ ଡିଣ୍ଡିମ ପିଟୁଛନ୍ତି କେନ୍ଦ୍ରୀୟ ଯୋଜନାକୁ ହଡ଼ପ କରି ନିଜ ନାଁରେ କରିବା ପାଇଁ ଏ ଯେଉଁ ଜନସମ୍ପର୍କ ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ ସେଇଗୁଡ଼ାକ ଯେଉଁଟା ମୋଦି କରୁଛନ୍ତି ତାକୁ ଲୋକଙ୍କୁ ଜଣାଇବା ପାଇଁ